ବନ୍ଧୁମାନେ, ଏହି ଦୁନିଆରେ ସବୁଠାରୁ ବଡ଼ ପାପ, ସବୁଠାରୁ ବଡ଼ ଅପରାଧ ପଛରେ ଗପିବା। ପରମେଶ୍ୱର ପରମେଶ୍ୱର ତୁମର ସମସ୍ତ ପାପ କ୍ଷମା କରିପାରିବେ, କିନ୍ତୁ ପଛରେ ଗପୁଥିବା ଲୋକଙ୍କୁ କେବେ କ୍ଷମା କରିବେ ନାହିଁ। କାରଣ ପଛରେ ଗପୁଥିବା ଲୋକ ଲୋକଙ୍କର ଘର ନଷ୍ଟ କରିଦିଏ, ଆଉ ପଛରେ ଗପୁଥିବା ଲୋକ ଲୋକଙ୍କର ଜୀବନ ନଷ୍ଟ କରିଦିଏ। ପଛରେ ଗପୁଥିବା ଲୋକ ଲୋକଙ୍କର ଛାଡ଼ପତ୍ର ଆଡ଼କୁ ମଧ୍ୟ ନେଇଯାଏ, ଆଉ ପଛରେ ଗପୁଥିବା ଲୋକ ଭାଇ ଭଉଣୀଙ୍କୁ ମଧ୍ୟ ଅଲଗା କରିଦିଏ, ଆଉ ଜୀବନ ନଷ୍ଟ ହୋଇଯାଏ। ପଛରେ ଗପିବା ଏକ ମହାପାପ। ଆଦୌ ପଛରେ ଗପିବା ଉଚିତ ନୁହେଁ। ବନ୍ଧୁମାନେ, ଯେଉଁମାନେ ପଛରେ ଗପୁଛନ୍ତି ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ବନ୍ଧୁମାନେ, ଠିକ କହିଲି ନା? ଜୟ ଜଗନ୍ନାଥ।